ହେଲା ନା ହେଲାନି? ହାତ ଆଉ ଟିକେ ଉପରୁ କର। ଏଠି କୋଉଠି ଭିଉଟା ପଳଉଛି ଟିକେ ଦେଖ। ମାରେ ରେଡି ହେଲା ତାପରେ ଏଡିଟିଂ ଟା ହବ ଦେଖିବାକୁ ମୋ ଭୟରେ ଦେଖିଆ ଫାଇନାଲ ରେଜଲ୍ଟ ଟା କଣ ହେଇଛି। ଫାଇନାଲ ରେଜଲ୍ଟ ଜହ୍ନରୁ ତୋଳି ଆଣିଛି। ଦେଖିଲୁ କେନ୍ତା ଆଇଲା? ଆଉ ତୁ ଉଠଉଛୁ କ୍ୟାମେରା ଟିକେ ହଲେଇ ଦେବୁ ଠିକ ଉଠିବ। ଚାଲ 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 ର କଣ ର ଚାଲେ ଚାଲେ ଚାଲ ଚାଲ ଦୌड़ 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 ତୁ ତ ରାଗ